ନମସ୍କାର, ସ୍ମିତା ମହାକୁଡ଼ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଏଇଟା ଦେଖନ୍ତୁ, ମୁଁ ଟମାଟୋ, ପିଆଜ ଆଉ ଟିକେ ଅଦା, ରସୁଣ ଏସବୁକୁ ନେଇକି ଗ୍ରାଇଣ୍ଡ କରିନେବି। ଆଉ ଇଆଡ଼େ ଝୁଡ଼ଙ୍ଗ ଭଜା ବି ବସେଇ ଦେଇଛି। ଝୁଡ଼ଙ୍ଗକୁ ତେଲରେ ଟିକେ ଭାଜୁଛି। ଏଇଟା ଭଜା ଏମିତି ସ୍ପେଶାଲ୍ ଭଜା ନୁହଁ। ଦେଖ, ପେଷ୍ଟ ବି ହେଇଗଲା। ଆଉ କଡ଼େଇରେ ଟିକିଏ ସୋରିଷ ତେଲ ଦେଇକି ଏଥିରେ ଜିରା ଟିକେ, ଜିରା ଯଦି ଅଛନ୍ତି ଦିଅନ୍ତୁ, ସୋରିଷ ଦେଇଦେଲେ ବି ଚଳିବ। ସୋରିଷ ଟିକେ ଦେଇକି ତେଜପତ୍ର ଟିକେ ଦେଇଦେଲି। ଆଉ ଏଇଟା ଟିକେ ଭାଜି ହେଇଗଲା ପରେ ଯେଉଁ ପେଷ୍ଟ ବନା ହେଇଛି, ପେଷ୍ଟକୁ ଏଥିରେ ମିକ୍ସ କରିଦେବା। ହିଙ୍ଗୁ ଟିକେ ବି ଦେଇଛି। ହଁ, ଆଉ ତା ସାଙ୍ଗରେ ପେଷ୍ଟକୁ ଦେଇଦେବା। ଏଇଟା ଭଲସେ ଭାଜିବାକୁ ଦେବା। ତା ସାଙ୍ଗେ ସାଙ୍ଗେ ଘରେ ବନେଇଥିବା ଟିକେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେବା ଆଉ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବା। ବହୁତ ଭଲ ଭାବରେ ଭାଜି ହେଇଗଲା ପରେ ତାର ସବୁ ଜିନିଷ ପୁଣି ଆମେ ମିକ୍ସ କରିବା। ହଁ, ଭିଡ଼ିଓଟା ଆକ୍ଚୁଆଲି ମୁଁ ଏଇଟା ଅଧାରୁ ବନେଇଛି, କାହିଁକିନା ମୋର ବନେଇବାର ନଥିଲା। ବଟ୍ ଯେତେବେଳେ ଦେଖିଲି କି ଏତେ କମ୍ ତେଲରେ, ବହୁତ ମସଲା କମ୍ କରିକି ଯଦି ଏତେ ସୁନ୍ଦର ଟେଷ୍ଟ ଲାଗୁଥିବା ରେସିପିଟା ମୁଁ ବନାଉଛି, ଆପଣମାନଙ୍କ ସହ ସେୟାର ନ କରିଥିଲେ ମୋତେ ଭଲ ଲାଗିନଥାନ୍ତା। ସେଥିପାଇଁ ପୁଣି ଭାବିଲି, ନାହିଁ, ସେୟାର କରିବା ଜରୁରୀ। ଆଉ ସେଥିପାଇଁ ମୁଁ ଏ ଭିଡ଼ିଓଟା ପୁଣି ଅଧାରୁ ଟିକେ ସିଝେଇ ସାରିଥିଲି ଆଉ ମୁଁ ଏ ଭିଡ଼ିଓଟା ମୁଁ ତାପରେ ଯାଇକି କରିଛି। ତ ସେଥିପାଇଁ ଭାବୁଛି ଆପଣମାନେ ଟିକେ ବୁଝିପାରିବେନି। ସେଥିପାଇଁ ପୁଣି ଭାବିଲି, ନାଇଁ, ବୁଝେଇଲେ ନିଶ୍ଚୟ ବୁଝିପାରିବେ। ଏଇଠି ଦେଇଦେଇଛି କଖାରୁ ଆଉ ଆଳୁ, ମଟର ଚଣା ଆଉ ସୋୟାବିନ୍ ବଡ଼ି। ଆଉ ଏଥିରେ ଦେଇଥିଲି ଆଉ କ'ଣ, କଖାରୁ, ହଁ, ମଟର ଚଣା, ଆଳୁ, ଏମିତି କରିକି ସବୁ, ଗାଜର, ଏସବୁକୁ ଯାହା ପନିପରିବା ଆପଣମାନଙ୍କ ପାଖରେ ଥିବ ସବୁକୁ ଦେଇଦେବେ। ଏମିତି ଦେଇ କରିକି ସମସ୍ତଙ୍କୁ ମିକ୍ସ କରିଦେବେ। ଦେଖନ୍ତୁ, ବହଳିଆ ହେଇଛି ଏଇଟା। ଆପଣ ଆପଣଙ୍କ ହିସାବରେ ପାଣି ମଧ୍ୟ ଦେଇପାରିବେ। ଆଉ ହଁ, ଇଏ ସୋୟାବିନ୍ ବଡ଼ିଟାକୁ ପନିପରିବା ସିଝେଇଲା ବେଳେ ଧୋଇକି ଭଲକି ତାକୁ ଏଥିରେ ସିଝେଇ ଦେବେ, ଯାହାଦ୍ୱାରା ବହୁତ ସଫ୍ଟ ହେଇଥିବ। ଯେମିତି ଛୁଆମାନଠୁ ଧରିକି ମାନେ ବୟସ୍କ ଲୋକମାନେ ଯିଏ ଚୋବେଇ ବି ନ ପାରୁଛନ୍ତି, ଏଇଟାକୁ ମାନେ ଚୋବେଇକି ଆରାମସେ ଖାଇପାରିବେ। ଆଉ ଏମିତି କରିକି ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଟିକେ ବିନ୍ସକୁ ଟିକେ ବିନ୍ସ ମିଶାନ୍ତୁ କି ଝୁଡ଼ଙ୍ଗ ମିଶାନ୍ତୁ, ଆପଣ ତାକୁ ଟିକେ ଭାଜିଦେବେ, ଯାହାଦ୍ୱାରା ତା'ର ଟେଷ୍ଟ ଆଉ ଟିକେ ଭଲ ଲାଗିବ ଅଲଗା। କାହିଁକିନା ବେଶୀ ବିଳି ଗଲେ ବି ସେଇଟା ଭଲ ଲାଗେନି। ଏମିତି ସବୁକୁ ହେଇଗଲା ପରେ ଦେଖ, ଏମିତି ମୁଁ ବହଳିଆ କରିକି ରଖିଛି। ଆପଣମାନେ ଏହାକୁ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ପୁରୀରେ ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ଯଦି ୟାର ବହଳିଆ ଦରକାର, ତାହେଲେ ଆପଣମାନେ ବହଳିଆ ବି ଆଉ କରିପାରିବେ। ଆଉ ଭାତ ସହିତ ଏଇଟା ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ବଡ଼ମାନେ ବି ଖାଇପାରିବେ। ବଟ୍ ବହୁତ ଟେଷ୍ଟି ଲାଗୁଥିଲା। ଏତେ କମ୍ ତେଲ ମସଲାରେ ବି ଆପଣମାନେ ବହୁତ ଟେଷ୍ଟି ଖାଇବାଟେ କରିପାରିବେ। ହଁ, ଆପଣମାନେ ଯଦି ପିଆଜ ରସୁଣ ବି ଖାଉନାହାନ୍ତି, ଆପଣ ରସୁଣ ଆଉ ପିଆଜକୁ ବି ସ୍କିପ୍ କରିପାରିବେ। ଆପଣ ଅଦା ଦେଇକି ବି ବନେଇ ପାରିବେ। ତ ଏଇଟା ସରିଗଲା ପରେ ମୁଁ ଏଇଠି ଗୁଆଁରକୁ ମଧ୍ୟ ସିଝେଇକି ରଖିଦେଇଥିଲି। ଆଉ ଏଇଟା ତେଲ ଟିକେ ଦେଇଦେଲି ଆଉ ତାପରେ ଏଇଟା ବେସରକୁ ଦେଇଦେଲି। ବେସର ଦେଇ ସାରିଲା ପରେ ଏଇଟା ଆପଣ ଟମାଟୋ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ତାକୁ ଲୁଣ ଟିକେ ଦେଇଦେବା, ଯାହାଦ୍ୱାରା କି ସେ ଭଲ ଭାବରେ ଟିକେ ଟମାଟୋକୁ ସିଝେଇ ଦେବ। ଆଉ ବେସରକୁ ଯେତେବେଳେ ଦେବେ, ମାନେ ଟିକେ ଭଜା ହେଇଥିବ କି ଭାଜି ହେଇନଥିବ, ଆକୁ ଟମାଟୋକୁ ମିକ୍ସ କରିଦେବେ ଏଥିରେ। ଦେଖନ୍ତୁ, ଏଇଟା ହେଉଛି କଇଡ଼ କହନ୍ତି ଆଉ ଆମ ସମ୍ବଲପୁରରେ କହନ୍ତି ୟାକୁ କଡି। ଏଇଟାକୁ ଆକ୍ଚୁଆଲି ବର୍ଷ ବର୍ଷ ରଖାଯାଏ। ଯେଉଁମାନେ ଜାଣିନଥିବେ, ଏଇ ଟାଇମ୍ରେ କେଉଁଠୁ ଆସିଲା ବୋଲି ଭାବୁଥିବେ। ଏଇଟା ଏମିତି ସେଟାକୁ ଷ୍ଟୋର୍ କରିକି ରଖାଯାଏ। ଆପଣମାନଙ୍କ ପାଖରେ ଯଦି ଅଛି, ଆପଣ ୟୁଜ୍ କରନ୍ତୁ। ଯଦି ବି ନାହିଁ, ଆପଣମାନେ ନ ୟୁଜ୍ କଲେ ବି ଚଳିବ ଆଉ ସ୍କିପ୍ କରିପାରିବେ। ବଟ୍ ଟମାଟୋ ଦେବେ ଏଇଥିରେ। ଏମିତି ଟିକେ ଭାଜି ହେଇଗଲା ପରେ, ବେଶୀ ଭାଜିବେନି, କାହିଁକିନା ଏଇଟା ଟିକେ ଆହୁରି ବି ଭାଜି ହେବ ପଛେ। ଆଉ ଏଇ ମାନେ ଗୁଆଁରକୁ ଆପଣ ଲୁଣ ଟିକେ ଦେଇକି ଆଗରୁ ସିଝେଇକି ରଖିଦେଇଥିବେ। ଏମିତି ମୁଁ ଏଇଟା ଭଲ ଭାବରେ ଦେଇକି ମିକ୍ସ କରିଦେବି। ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ମିକ୍ସ କରିସାରିଲା ପରେ ୟାକୁ ଟିକେ ଆମେ ଭାଜିବା। ସ୍ଲୋ କରିଦିଅନ୍ତୁ ଜାଳକୁ ଆଉ ଏମିତି ଧୀରେ ଧୀରେ କରିକି ତାକୁ ଭାଜିବା, କାହିଁକିନା ଏଇଟା ଭାଜି ହେଲା ପରେ ଭଲ ଲାଗିବ। ଦେଖନ୍ତୁ, ତା'ର ରେଡ଼୍ ରେଡ଼୍ କଲର୍ ଟିକେ, ମାନେ ଭଜାର କଲର୍ଟା ଗୋଟେ ଆସିଗଲାଣି ଆଉ ବହୁତ ଟେଷ୍ଟ ଲାଗେ। ଆପଣମାନେ ୟାକୁ ପଖାଳ ସହିତ ଖାଆନ୍ତୁ କି ଭାତରେ ଗୋଟେ ସାଇଡ଼୍ ଡିସ୍ ହିସାବରେ ଖାଆନ୍ତୁ, ବହୁତ ଭଲ ଲାଗେ। ଏଇଟା ଖରା ମାସରେ ଏମିତିଆ ମାନେ ଭଜା ଭୁଜି, ଏମିତି ଚୁଟଚୁଟା, ଏ ଟାଇପ୍ର ଖାନା ଭଲ ଲାଗେ। ଏହାକୁ ସମ୍ବଲପୁରୀ ବେସର କଡି ଯେଉଁଟାରେ ଦିଆଯାଏ, ସେଟାକୁ ଆକ୍ଚୁଆଲି ଚୁଟଚୁଟା ବୋଲି କୁହାଯାଏ। ଆମର ଏମିତିରେ ବେସର ଦିଆ ଭଜା ବୋଲି କୁହାଯାଏ। ତ ଏଇଟାକୁ ବହୁତ ଭଲ ଭାବରେ ଭାଜି ହେଇସାରିଲା ପରେ ଏହାର ଟେଷ୍ଟ ବହୁତ ଭଲ ଲାଗେ। ଆକ୍ଚୁଆଲି ଆପଣ ଟିକେ ଭାଜିବାକୁ ଛାଡ଼ିଦେବେ। ଆଉ ଯେତେବେଳେ ବେସର ବାଟିବେ ନା, ବେସରରେ ଆପଣ ଟିକେ ଜିରା ମଧ୍ୟ ଦେଇଥିବେ। I Hope ଆପଣମାନଙ୍କୁ ଦୁଇଟି ଯାକ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ମାନେ କମ୍ ତେଲରେ ରୋଷେଇ କରନ୍ତୁ, ଯେମିତି ଛୁଆଠୁ ବଡ଼ ସମସ୍ତଙ୍କ ପାଇଁ ଭଲ। ବେଶୀ ତେଲ ଖାଇବା ଦ୍ୱାରା ଆମ ଦେହ ବହୁତ ଖରାପ ହେଉଛି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ତେଲ ମସଲା ବହୁତ କମ୍ କରନ୍ତୁ, କାହିଁକିନା ଏମିତିରେ ଆମେ ତେଲ ମସଲା ଯଦି ସବୁବେଳେ ଖାଇବା, ଆମ ଦେହ ପାଇଁ ମଧ୍ୟ ବହୁତ ଖରାପ ସେଇଟା, ଛୁଆମାନଙ୍କ ପାଇଁ ମଧ୍ୟ ଖରାପ। ଆଶା କରୁଛି ଆଜିର ରେସିପିଟି ଭଲ ଲାଗିଥିବ। ପୁଣି ଦେଖିବା ଆଉ ଗୋଟେ ଭିଡ଼ିଓରେ। Bye bye.